କ'ଣ ଆପଣମାନେ ଜାଣିଛନ୍ତି କି ପବଜି ଗେମ୍ର ଗୋଟେ ଦିନର ଇନକମ୍ କେତେ? କ'ଣ ଆପଣମାନେ ଜାଣିଛନ୍ତି କି "ୱିନର୍ ୱିନର୍ ଚିକେନ୍ ଡିନର୍" ଏଇ ଯେଉଁ ଡାଇଲଗ୍ଟା କେମିତି ଷ୍ଟାର୍ଟ ହେଇଥିଲା? ଏମିତି କିଛି ଇଣ୍ଟରେଷ୍ଟିଂ ପବଜି ଫ୍ୟାକ୍ଟ ବିଷୟରେ ଆମେ ଆଜି କଥା ହେବା। ଆଉ ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତାହେଲେ ଆସ ଶିଖିବା। ଫ୍ୟାକ୍ଟ ନମ୍ବର 1: କ'ଣ ଆପଣମାନେ ଜାଣିଛନ୍ତି କି ପବଜି ଗେମ୍ର ଫୁଲ୍ ଫର୍ମ ହେଲା ପ୍ଲେୟାର ଅନନୋନ୍ ବ୍ୟାଟେଲ୍ ଗ୍ରାଉଣ୍ଡସ୍? କିନ୍ତୁ ଏହି ନାଁଟା କେମିତି ଦିଆଯାଇଥିଲା ଏ ଗେମ୍କୁ? ପବଜିର ଯିଏ ଓନର୍ ଅଛନ୍ତି, ତାଙ୍କ ନାଁ ହେଉଛି ବ୍ରେଣ୍ଡନ୍ ଗ୍ରୀନ୍। ସେ ଯେତେବେଳେ ଆଗରୁ ସବୁ ଗେମ୍ ଖେଳୁଥିଲେ କି ଇଣ୍ଟରନେଟ୍ରେ ଯାହା ବି କାମ କରୁଥିଲେ, ସେ ତାଙ୍କ ପ୍ରୋଫାଇଲ୍ର ନେମ୍କୁ ପ୍ଲେୟାର ଅନନୋନ୍ ରଖୁଥିଲେ। ତ ଯେତେବେଳେ ସେ ଏଇ ପବଜି ଗେମ୍ ଉପରେ କାମ କରିବା ଷ୍ଟାର୍ଟ କଲେ, ସେତେବେଳେ ସେ ଭାବିଲେ କି ଏ ଗେମ୍ର ନାଁ ବି ତାଙ୍କ ନାଁ ଅନୁସାରେ ରଖାଯିବ। ତେଣୁ ସେଇ ଦିନଠାରୁ ପବଜିର ଫୁଲ୍ ଫର୍ମ ହେଲା ପ୍ଲେୟାର ଅନନୋନ୍ ବ୍ୟାଟେଲ୍ ଗ୍ରାଉଣ୍ଡସ୍। ଫ୍ୟାକ୍ଟ ନମ୍ବର 2: କ'ଣ ଆପଣମାନେ ଜାଣିଛନ୍ତି କି ପବଜି ଗେମ୍ର ଇନକମ୍ କେତେ? ତମେ ସବୁ ପବଜି ତ ଖେଳୁଥିବ ଆଉ ଆଜିକାଲି ପବଜିର ବହୁତ ଟୁର୍ଣ୍ଣାମେଣ୍ଟ ବି ଆସୁଛି। ସେଇ ସବୁ ଖେଳିକି ତମେ ପବଜିରୁ ବି ପଇସା ଇନକମ୍ କରିପାରିବ। କିନ୍ତୁ ପବଜି କମ୍ପାନୀ କେମିତି ପଇସା ଇନକମ୍ କରୁଛି ଏ ଗେମ୍ରୁ? ତାହେଲେ ଶୁଣନ୍ତୁ। ଦୁନିଆ ସାରା ପବଜିର ୟୁଜର୍ କୋଟି କୋଟିରେ ଅଛନ୍ତି। ତ ସେମାନଙ୍କ ମଧ୍ୟରୁ ଯଦି କିଏ ପବଜିର ଗନ୍ ସ୍କିନ୍ କି କାର୍ ସ୍କିନ୍ କି ଆର୍ ପି କିଛି ବି ପରଚେସ୍ କରୁଥିବ, ତାହେଲେ ସେଇଥିରୁ ପବଜିର ଇନକମ୍ ହେଉଛି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପବଜି 2018 ମସିହାରେ 7000 କୋଟି ଇନକମ୍ କରିଥିଲା। ତାହେଲେ ଦିନକୁ ପବଜିର ଇନକମ୍ ହେଉଛି 20 କୋଟି ଆଉ ଗୋଟେ ଘଣ୍ଟାରେ ପବଜିର ଇନକମ୍ 1.83 ଲାକ୍ସ। ଆଉ ଯଦି ଗୋଟେ ସେକେଣ୍ଡରେ ମୁଁ କହିବି, ତାହେଲେ ପବଜିର ଇନକମ୍ 2300 ଟଙ୍କା। ତ ଭାବନ୍ତୁ, ଏବେ ଯେଉଁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେଇ ସମୟ ଭିତରେ ପବଜି କେତେ ପଇସା ଇନକମ୍ କରିସାରିଥିବ। ଫ୍ୟାକ୍ଟ ନମ୍ବର 3: କ'ଣ ଆପଣମାନେ ଜାଣିଛନ୍ତି କି ପବଜି ଗେମ୍ରେ ବହୁତ ସାରା ମ୍ୟାପ୍ ଅଛି, ଯେମିତିକି ସ୍ୟାନହକ୍, ମିରାମାର, ଏରାଙ୍ଗେଲ? ତ ଏହି ଏରାଙ୍ଗେଲ ମ୍ୟାପ୍ର ନାଁଟା କେମିତି ରଖାଯାଇଥିଲା? ଏହି ଏରାଙ୍ଗେଲ ନେମ୍ର ପଛରେ କ'ଣ ଷ୍ଟୋରି ରହିଛି? ତ ପବଜିର ଯେଉଁ ଓନର୍ ଅଛନ୍ତି, ଯାହା ନାଁ ବ୍ରେଣ୍ଡନ୍ ଗ୍ରୀନ୍, ତାଙ୍କର ଗୋଟେ ଝିଅ ଅଛି, ଯାହା ନାଁ ହେଲା ଏରିନ୍। ଆଉ ଯଦି ତୁମେ ଏଇ ଏରିନ୍ ପ୍ଲସ୍ ଏଞ୍ଜେଲ୍ କରିବ, ତାହେଲେ ତା ନାଁ ଆସିବ ଏରାଙ୍ଗେଲ। ତ ଏହି ଏରାଙ୍ଗେଲ ମ୍ୟାପ୍ ବ୍ରେଣ୍ଡନଙ୍କ ଝିଅ ନାଁରେ ରଖାଯାଇଛି। ରିଏଲି ଇଣ୍ଟରେଷ୍ଟିଂ, ଗେମ୍ ବାପାଙ୍କ ନାଁରେ ଆଉ ଗେମ୍ର ମ୍ୟାପ୍ ଝିଅ ନାଁରେ। ଫ୍ୟାକ୍ଟ ନମ୍ବର 4: କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆରେ ବହୁତ ଗେମ୍ ଅଛି ପବଜି ଭଳିଆ, ମାନେ ଅଲଗା ଅଲଗା ଜାଗାରେ ବସିକି ଟିମ୍ ହେଇକି ସାଙ୍ଗରେ ଖେଳିପାରିବେ? କିନ୍ତୁ ଆଜି ଯାଏଁ ସବୁଠୁ ଟପ୍ରେ କେଉଁ ଗେମ୍ ଅଛି? ତ ଆପଣମାନେ ଜାଣିଲେ ଖୁସି ହେଇଯିବେ କି ସବୁଠୁ ହାଇଏଷ୍ଟରେ ଅଛି ପବଜି। ଗୋଟେ ଡେଟା ହିସାବରେ ଗୋଟେ ଦିନର ଏହି ଲିଷ୍ଟରେ ସବୁଠୁ ଟପ୍ରେ ଥିଲା ପବଜି। ଆଉ ସେଇ ଟାଇମ୍ରେ ପବଜିର ଅନଲାଇନ୍ ପ୍ଲେଇଂ ମେମ୍ବର ଥିଲେ 31 ଲକ୍ଷରୁ ବି ଅଧିକ। ମାନେ ସେଇ ଟାଇମ୍ରେ ପୁରା ଦୁନିଆରେ 31 ଲକ୍ଷ ଲୋକ ପବଜି ଖେଳୁଥିଲେ। ତ ଭାବ, କେତେ ଲୋକ ଦୁନିଆରେ ପବଜି ଖେଳୁଛନ୍ତି। That's interesting. Fact number 5: କ'ଣ ଆପଣମାନେ ଜାଣିଛନ୍ତି କି ପବଜି ଗେମ୍ର ସର୍ଭର ବହୁତ ଷ୍ଟ୍ରଙ୍ଗ ଆଉ ପବଜି ଗେମ୍ର ଯେଉଁ ସେଲ୍ଫ ଡିଟେକ୍ଟ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସଡ? ମାନେ ଯଦି କେଉଁ ବି ପ୍ଲେୟାର ପବଜି ଗେମ୍ରେ ଚିଟିଂ କରିବାକୁ ଚେଷ୍ଟା କରିବ କି ହ୍ୟାକ୍ କରିବାକୁ ଚେଷ୍ଟା କରିବ, ତାହେଲେ ପବଜିକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। କିନ୍ତୁ ପବଜି ସେଇ ଟାଇମ୍ରେ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ୟାନ୍ କରେନି। ସେ ଆଉ କିଛି ସମୟ ତାଙ୍କ ଉପରେ ନଜର ରଖେ ସେଇ ଆକାଉଣ୍ଟ ଉପରେ। ଆଉ ଯଦି ପୁନର୍ବାର ସେଇ ଆକାଉଣ୍ଟରେ ଚିଟ୍ ହୁଏ କିମ୍ବା ହ୍ୟାକ୍ ହୁଏ, ତ ପବଜି ସେ ଆକାଉଣ୍ଟକୁ ପୁରା ବ୍ୟାନ୍ କରିଦିଏ। ଆଉ ପବଜି ସେଇ ପ୍ଲେୟାର ଆକାଉଣ୍ଟକୁ କେବଳ ଦିନେ, 2 ଦିନ କି ମାସେ ପାଇଁ ନୁହେଁ, 100 ବର୍ଷ ପାଇଁ ବ୍ୟାନ୍ କରିଦିଏ। ମାନେ ସେଇ ପ୍ଲେୟାର ସେଇ ଆଇଡ଼ିରୁ 100 ବର୍ଷ ଯାଏଁ ଖେଳିପାରିବନି ପବଜି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।